ଟ୍ରେନ୍ ଚକ ତଳେ ଚାଲିଗଲା 6 ଜଣଙ୍କର ଜୀବନ। ଯାଜପୁର ରୋଡ୍ ରେଳ ଷ୍ଟେସନ ଚୋନବାଟୀ ସ୍କୁଲ ନିକଟରେ ରେଳ ଧାରଣାରେ ଠିଆ ହୋଇଥିବା ଏକ ମାଲଗାଡ଼ି ତଳେ ଅପେକ୍ଷା କରିଥିବା 6 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଜଣେ ଗୁରୁତର ଆହତ ହୋଇ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ ଆଜି ଅପରାହ୍ନରେ ହଠାତ୍ ଘୂର୍ଣ୍ଣିଝଡ଼ ବର୍ଷା ଲାଗି ରହିଥିଲା ଆଉ ବର୍ଷାରୁ ବର୍ତ୍ତିବା ପାଇଁ ଯାଜପୁର ରୋଡ୍ ରେଳ ଷ୍ଟେସନ ଚୋନବାଟୀ ପ୍ଲଟ୍ ନିକଟରେ କିଛି ଶ୍ରମିକ ରେଳ ଧାରଣାରେ ରହିଥିବା ଏକ ମାଲବାହୀ ଟ୍ରେନ୍ ତଳେ ରହିଯାଇଥିଲେ। ହଠାତ୍ ମାଲଗାଡ଼ିଟି ଗଡ଼ିବାକୁ ଲାଗିଲା, ଯାହାଫଳରେ ଟ୍ରେନ୍ ତଳେ ରହିଥିବା ଶ୍ରମିକମାନଙ୍କ ଉପରେ ଟ୍ରେନ୍ଟି ଚଢ଼ିଯାଇଥିଲା। ଘଟଣାସ୍ଥଳରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ପରବର୍ତ୍ତୀ ସମୟରେ 3 ଜଣ ଶ୍ରମିକଙ୍କୁ ଯାଜପୁର ରୋଡ୍ ମେଡିକାଲକୁ ନେବା ସମୟରେ ମୃତ୍ୟୁ ହୋଇଥିଲା, ଆଉ ଜଣଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଭଳି ଏକ ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିକଟରେ ବାଲେଶ୍ୱର ବାହାନାଘାଟରେ ଘଟିଯାଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା କଥା ମନରୁ ନ ଲିଭୁଣୁ ପୁଣି ଯାଜପୁର ରୋଡ୍ ଅଞ୍ଚଳରେ ନିରୀହ 6 ଜଣଙ୍କର ଜୀବନ ଚାଲିଯିବା ସମସ୍ତଙ୍କୁ ଚକିତ କରିଦେଇଛି। ଦାସନଗରରୁ ଆଶୁତୋଷ ବଳକ, ରିପୋର୍ଟ, ଯାଜପୁର ନ୍ୟୁଜ୍।